ପ୍ରଶ୍ନ ଅଛି ଏ ଚାଇଲ୍ଡ ଆଟ୍ ଦିସ୍ ଷ୍ଟେଜ୍ ଚିଲଡ୍ରେନ୍ ବିଗିନ୍ ଟୁ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ ହାଭ୍ ଡିଫରେଣ୍ଟ ଭ୍ୟୁ ପଏଣ୍ଟ ହ୍ୱାଟ୍ ଇଜ୍ ଦ ଲେବଲ୍। ମାନେ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ ରହିଲା ତାର ତିନିଟା ଲେବଲ୍ ଥାଏ, ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍, ପୋଷ୍ଟ କନଭେନ୍ସନାଲ୍। ଏ ତିନିଟା ଭିତରୁ କେଉଁ ଲେବଲ୍ରେ ଆମର ଯେଉଁଥିରେ କ'ଣ ଚାଇଲ୍ଡ ଫାଷ୍ଟ ଭାବିବାକୁ ଆରମ୍ଭ କରେ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ ହାଭ୍ ଡିଫରେଣ୍ଟ ଭ୍ୟୁ ପଏଣ୍ଟସ୍। ମାନେ ମୁଁ ଯେଉଁଟା ଭାବିଛି ସେଇଟା ଠିକ୍ ହେଇଥିବ, ମୋ ବାପା ଯେଉଁଟା ଭାବିଛନ୍ତି ସେଇଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବି ଠିକ୍ ହେଇପାରେ। ସେଇଟା କେଉଁ ଷ୍ଟେଜ୍ରେ ହେବ? ଆନ୍ସର୍ ହେବ ପ୍ରି କନଭେନ୍ସନାଲ୍। କାରଣ କ'ଣ? କାରଣ ପ୍ରି କନଭେନ୍ସନାଲ୍ଙ୍କର ଦୁଇଟା ଷ୍ଟେଜ୍ ଥାଏ, ଗୋଟେ ଥିଲା ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ ଓରିଏଣ୍ଟେସନ୍, ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ। ୟା ମାନେ କ'ଣ ନା ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ ହାଭ୍ ଡିଫରେଣ୍ଟ ଭ୍ୟୁ ପଏଣ୍ଟ। ଆଉ ଏଇ ଯେଉଁ ଆମର ରହିଲା ମୋରାଲ ଡେଭଲପମେଣ୍ଟ, ଏଇଟା ଲରେନ୍ସ କୋଲବର୍ଗଙ୍କର ଷ୍ଟେଜ୍ ଅଫ୍ ମୋରାଲ ଡେଭଲପମେଣ୍ଟ।